ମାମା এটা তুমি কোন ধরিছ ପିନ୍ଧିବ এটা କାହା ପର୍ସ ମାମା ଗେଲୁର ଇଏ ତ ଗେଲୁ ପର୍ସ ନୁହଁ ପିପିଲ ତମେ କାହିଁ ନେଇକି ଆସିଛ ପିପି ପର୍ସ ପିନ୍ଧିବ ହଉ ହେଲା ହେଲା ଏବେ ତମେ କୁଆଡ଼େ ଯିବ ପର୍ସ ପକେଇଲଣି ପର୍ସ ପକେଇ କୁଆଡ଼େ ଯିବ କୁଆଡ଼େ ଯିବ ମାମା ମାମା କୁଆଡ଼େ ଯିବ ତମେ କୋଳି ପଡ଼ିଲା ମାମା କରିଦେବେ କୁଆଡ଼େ ଯିବ ମାମା ଅଫିସ୍ ଯିବ ଅଫିସରେ କ'ଣ କରିବ କାମ କରିବ ଆଚ୍ଛା କି କାମ କରିବ ମାମା ଗେଲୁଟା ଗେଲୁଟା କି କାମ କରିବେ ଏମିତି କାମ କରିବ ଆଚ୍ଛା ମୋ ଧନଟା କେତେ କଥା ଶିଖିଗଲାଣି ନା ମାମା ହଁ